ସ୍ୱାବ୍ରତ ମୁଖ୍ୟମନ୍ତ୍ରୀ ଅନ୍ୟ ମନ୍ତ୍ରୀଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର ପରେ ଆକ୍ସନ୍ ସମ୍ବଲପୁର ବାର୍ 29 ଓକିଲଙ୍କ ଲାଇସେନ୍ସ ସସ୍ପେଣ୍ଡ କଲା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ସେପଟେ ସମ୍ବଲପୁର ଜିଲ୍ଲା ବାର୍ର ସବୁ ସଦସ୍ୟ ସସ୍ପେଣ୍ଡ। ଓକିଲ ଆନ୍ଦୋଳନ ପାଇଁ କ୍ଷୁବ୍ଧ ହୋଇଥିଲେ ସର୍ବୋଚ୍ଚ କୋର୍ଟ। ଏଲ୍ଏସିରେ ଡ୍ରାଗନର ପୁଣି ଦାଦାଗିରି। ଅରୁଣାଚଳ ପ୍ରଦେଶ ତୱାଙ୍ଗ ସେକ୍ଟରରେ ଅନୁପ୍ରବେଶ ଉଦ୍ୟମ। ଭାରତୀୟ ସେନାର ମୁହଁ ତୋଡ଼ ଜବାବ ପରେ ପଛ କୁହଟିଲା। ଉଭୟ ଦେଶର ସୈନିକ ଆହତ ନେଇ ସୂଚନା। ଆନନ୍ଦ ଚପ ମୃତ୍ୟୁ ମାମଲାରେ ତନାଘନା। ଇନ୍ଫୋସିଟି ଥାନାରେ ପୂର୍ବତନ ହକି ଖେଳାଳି ବୀରେନ୍ଦ୍ର ଲାକ୍ରାଙ୍କୁ ପଚରାଉଚରା। ମାମଲାର ତଦନ୍ତକୁ ନେଇ ହାଇକୋର୍ଟ ହୋଇଥିଲେ କ୍ଷୁବ୍ଧ। ସେପଟେ 25 ଜଣ ସାକ୍ଷ୍ୟଙ୍କ ତାଲିକା ପ୍ରସ୍ତୁତ, ଖୁବ୍ ଶୀଘ୍ର ହେବ ଜେରା। କଟକ ଏଲ୍ଆଇସି ଏଜେଣ୍ଟ ଶୈଳେନ୍ଦ୍ର ହତ୍ୟା ଘଟଣା। ନୟାଗଡ଼ରେ ହେଲା କ୍ରାଇମ୍ ସିନ୍ ରିକ୍ରିଏସନ୍। ଗିରଫ ପ୍ରେମିକା ସହ ଦୁଇ ଅଭିଯୁକ୍ତ ଦେଖାଇଲେ ସ୍ପଟ। ହତ୍ୟା ପରେ ମୃତଦେହକୁ ପୋଡ଼ିବା ସହ ହାଡ଼କୁ ହାମରେ ପିଟି କରିଥିଲେ ଗୁଣ୍ଡ। ପୋଖରୀରେ ପକାଇଥିଲେ ଅବଶେଷ। ମୁଖ୍ୟ ଅଭିଯୁକ୍ତ ଦୀପୁ ଏବେ ବି ଫେରାର। ଛତିଶଗଡ଼ କାଙ୍କେରରେ ଭୟଙ୍କର ଦୁର୍ଘଟଣା। ପଛର କାରଣକୁ ନେଇ ସସ୍ପେନ୍ସ। ଭାରସାମ୍ୟ ହରାଇ ପରିତ୍ୟକ୍ତ କୂଅରେ ଖସି ପଡ଼ିଲା କାର୍, ନା କେହି ପଛପଟୁ ଦେଇଥିଲା ଧକ୍କା। ରାତିରେ କ'ଣ ଘଟିଥିଲା ସେ ନେଇ ଚିତ୍ର ଏବେ ବି ଅସ୍ପଷ୍ଟ। ଏବଂ ବରଗଡ଼ ଧନୁଯାତ୍ରାରେ ନୂଆ ବଳରାମ ଚୟନ। ଆଜିଠୁ କିଶନ କୁମାର ବିର୍ତିଆ ନାଟ୍ୟ ଆଖଡ଼ା କରିବେ। ନୂଆ ବଳରାମଙ୍କଠୁ ନିଖୁଣ ଅଭିନୟ ଆଶା ରଖିଛି ଧନୁଯାତ୍ରା କମିଟି। ପୂର୍ବ ବଳରାମ ଭୂମିକାରେ ଥିବା ଶ୍ରେୟାସ ପୂଜାରୀଙ୍କର ହୋଇଥିଲା ଅକାଳ ଦେହାନ୍ତ। ନମସ୍କାର, ବୁଲେଟିନ୍‌କୁ ସ୍ୱାଗତ।